ବୈଜ୍ଞାନିକମାନଙ୍କର ଦାବି, ସମୁଦ୍ର ତଳେ ରହିଛି ଦ୍ୱିତୀୟ ଦୁନିଆ। ସମୁଦ୍ର ତଳେ ମିଳିଲା ଦ୍ୱିତୀୟ ଦୁନିଆ। ଦିନ ଥିଲା ଏହା ତଳେ ଲୋକମାନଙ୍କୁ ଦିଆଯାଉଥିଲା ସମାଧି। ବିଶେଷଜ୍ଞମାନେ ମଧ୍ୟ ସତ ଜାଣିକି ହେଲେ ଚକିତ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ସ୍ଥାନ ଏଭଳି ଅଛି ଯେଉଁଠିକୁ ଗଲା ପରେ ଆମେ ଯାହା ଖୋଜୁଥାଉ ତାହା ନ ମିଳି ମିଳେ ଭିନ୍ନ କିଛି। ସେ ଘରର କୋଣ ହେଉ ବା ସମୁଦ୍ରର ଗଭୀରତା, ସମୁଦ୍ରକୁ ଯାଉଥିବା ବିଶେଷଜ୍ଞମାନଙ୍କୁ ମଧ୍ୟ ଆମ ଭଳି ଭିନ୍ନ ଭିନ୍ନ ଜିନିଷ ମିଳେ। ସେମାନେ ଆଶା କରିଥାନ୍ତି କିଛି, ପାଆନ୍ତି ଅନ୍ୟ କିଛି। ରହସ୍ୟମୟ ବିଶ୍ୱରେ ଲୁଚି ରହିଛି ଅନେକ କୁଆ କଥା। ସମୁଦ୍ରରେ ଡାଇଭିଂ କରିବା, ସମୁଦ୍ରରେ ଯଦି କିଛି ଦୁର୍ଲଭ ଜୀବ କିମ୍ବା କୌଣସି ବିପଦପୂର୍ଣ୍ଣ ସାମଗ୍ରୀ ମିଳେ ଆମେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯାଉ। ମାତ୍ର ସେଠାରେ ଯଦି ଦ୍ୱିତୀୟ ଦୁନିଆ ମିଳିଯାଏ ତେବେ ଏହା ଆମ କଳ୍ପନାର ବାହାରେ ରହିଥାଏ। ଏମିତି କିଛି ହୋଇଛି ସେଠାକୁ ଯାଉଥିବା ପୁରାତତ୍ତ୍ୱ ବୈଜ୍ଞାନିକମାନଙ୍କ ସହିତ। ଡେଲି ଷ୍ଟାର୍ର ରିପୋର୍ଟ ଅନୁସାରେ ଆମେରିକା ଫ୍ଲୋରିଡ଼ା ସ୍ଥିତ ଲୋକ ଓକିଚୋବିରେ ଏକ ଅଲଗା ଦୁନିଆର ସନ୍ଧାନ ମିଳିଛି। 2023 ମେ ମାସରେ ଏକ ଡ୍ରାଏ ଟୋଟଗସ୍ ନ୍ୟାସନାଲ୍ ପାର୍କ ତରଫରୁ ଘୋଷଣା କରାଯାଇଥିଲା ଯେ ପାର୍କ ପାଖରେ ଥିବା ଆୟର୍ଲାଣ୍ଡରେ ଗୋଟିଏ କବ୍ରିସ୍ତାନ ଏବଂ ହସ୍ପିଟାଲ ମିଳିଥିଲା, ଯାହାକୁ ବୈଜ୍ଞାନିକମାନେ ଐତିହାସିକ ବୋଲି ମତ ରଖିଥିଲେ। ସେଠାରେ ବହୁ ଲୋକଙ୍କୁ ସମାଧି ମଧ୍ୟ ଦିଆଯାଇଥିଲା। ଏବେ ପୁରାତତ୍ତ୍ୱବିତ୍ଙ୍କ ବିଶ୍ୱାସ ଅନୁଯାୟୀ ଏହି କବ୍ରସ୍ଥାନ କେବଳ ମାଟି ଉପରେ ନୁହଁ, ବରଂ ସମୁଦ୍ରର ତଳେ ବି ରହିଛି। ଏମିତି ଅନେକ ରହସ୍ୟ ଅଛି ଏହି ହ୍ରଦରେ ରହିଛି, ଯାହା ଏବେ ବି ରହସ୍ୟ ଘେରରେ ଅଛି। ଏହାକୁ ଭୂତ ବନବାସ କରୁଥିବା ସ୍ଥାନ ବୋଲି ବି ଲୋକମାନେ ବିଶ୍ୱାସ କରନ୍ତି। ଏହିସବୁ ସମାଧି କୁଖ୍ୟାତ କଏଦୀଙ୍କର ହୋଇଥାଇପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି, ଯାହା ଉପରେ ଅଧିକ ଗବେଷଣା ଲାଗି ରହିଛି। ସେଠାରେ ଥିବା ଡାକ୍ତରଖାନାରେ 1819 ମଧ୍ୟରେ ୟେଲୋ ଫେବର ରୋଗୀଙ୍କର ଚିକିତ୍ସା କରାଯାଉଥିବା ମଧ୍ୟ ଜଣାପଡ଼ିଛି। ଏହି ସ୍ଥାନ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାର କାହାଣୀର ପ୍ରତିଫଳନ ଅଟେ। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ସମୁଦ୍ର ମଧ୍ୟରେ ହଜିଯାଇଥିବା 5 ରହସ୍ୟମୟ ସହର ମଧ୍ୟ ଆବିଷ୍କାର କରାଯାଇଛି, ଯାହା ସାରା ବିଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଶହ ଶହ ବର୍ଷ ପୂର୍ବରୁ ଦୁନିଆ କିଛି ଅଲଗା ପ୍ରକାରର ଥିଲା। ସେତେବେଳେ ଏପରି କିଛି ସହର ଥିଲା ଯାହାକି ଆଜି କେବଳ ଇତିହାସର ପୃଷ୍ଠା ହୋଇ ରହିଯାଇଛି। ଏହି ସହରଗୁଡ଼ିକ ବିଶାଳ ସମୁଦ୍ର ମଧ୍ୟରେ ବିଲୀନ ହୋଇଯାଇଛି। ତାହେଲେ ଆସନ୍ତୁ ଜାଣିବା ଏଭଳି କିଛି ସହର ସମ୍ପର୍କରେ, କାହିଁ କେଉଁ କାଳରୁ ସମୁଦ୍ରର ବିଶାଳ ଗର୍ଭରେ ଲୀନ ହୋଇଯିବା ସହିତ ବର୍ତ୍ତମାନ ମଧ୍ୟ ଏହା ରହସ୍ୟମୟ ହୋଇକି ରହିଛି। ସିକନ୍ଦରଙ୍କ ସହର। ସିକନ୍ଦରଙ୍କର ସହର ଆଲେକ୍ଜାଣ୍ଡ୍ରିଆ, ଯାହାକି 1500 ପୂର୍ବେ ଏକ ଭୟାନକ ଭୂମିକମ୍ପ ଯୋଗୁଁ ସମୁଦ୍ର ଜଳରେ ଲୀନ ହୋଇଯାଇଥିଲା, ଏହାର ଅବଶେଷ ଆଜି ମଧ୍ୟ ରହିଛି, ଯାହା ଆଜି ବି ସେହି ସହରର ଐତିହ୍ୟକୁ ବଖାଣିଥାଏ। ଭାରତ ଉପକୂଳର ଖମ୍ବାତ ସହର। ଏହାକୁ ଖମ୍ବାତର ହଜିଯାଇଥିବା ସହର ବୋଲି କୁହାଯାଏ, ଯାହା 17 ପୂର୍ବେ ଭାରତ ଉପକୂଳରୁ ମିଳିଥିଲା। କୁହାଯାଏ କି ଏହି ସହର ପ୍ରାୟ 9500 ପୂର୍ବେ ସମୁଦ୍ର ମଝିରେ ହଜିଯାଇଥିଲା। 2002 ଏହାକୁ ବିଶେଷଜ୍ଞମାନେ ଆବିଷ୍କାର କରିଥିଲେ। ତେବେ କୁହାଯାଉଛି ଯଦିଓ ଏହି ସହର ଜଳମଗ୍ନ ହୋଇଥିଲା, ତେବେ ଏହା କିପରି ଜଳମଗ୍ନ ହୋଇଥିଲା ତାହା ଏବେ ବି ରହସ୍ୟମୟ ହୋଇ ରହିଛି। ସମୁଦ୍ର ଭିତରେ ପିରାମିଡ଼। ମିଶରରେ ତ ଆପଣମାନେ ପିରାମିଡ଼ ଥିବା କଥା ଜାଣିଥିବେ, କିନ୍ତୁ କେବେ ସମୁଦ୍ର ମଧ୍ୟରେ ପିରାମିଡ଼ ଦେଖିଛନ୍ତି କି? କିଛି ବର୍ଷ ପୂର୍ବେ ଜାପାନର ଜଣେ ଟୁରିଷ୍ଟ ଗାଇଡ଼ ସମୁଦ୍ର ମଧ୍ୟରେ କିଛି ପିରାମିଡ଼କୁ ଖୋଜିକି ବାହାର କରିଥିଲେ। ଏହାକୁ ଜନଗୁଣି ସହର ବୋଲି କୁହାଯାଏ। ପ୍ରାଚୀନ ସହର ହେରାସ୍ଲୋଇନ୍। ଏହା ହେଉଛି ମିଶର ପ୍ରାଚୀନ ସହର ହେରାସ୍ଲୋଇନ୍, ଯାହା ପାଖାପାଖି 1200 ପୂର୍ବେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିଲା। କିଛି ବର୍ଷ ପୂର୍ବେ ଏହାକୁ ଆବିଷ୍କାର କରାଯାଇଥିଲା। ଐତିହାସିକ ହେରୋଡୋଟସ୍ଙ୍କ ମତରେ ଏହି ସହରରେ ଧନ ସମ୍ପତ୍ତି ଭରିକି ରହିଛି। ଅନେକ ବୁଡ଼ାଳି ଏଠାରୁ ଗୁପ୍ତ ଧନ ମଧ୍ୟ ପାଇଛନ୍ତି। ଚୀନ୍ର ଲାୟନ୍ ସିଟି। 1300 ତଳେ ଚୀନ୍ର ଝୋଜିଆଙ୍ଗରେ ସିଚେଙ୍ଗ ନାମକ ଏକ ସହର ଥିଲା।
ହେଲେ 1969 ମସିହାରେ ଏହି ସହର ଗଭୀର ହ୍ରଦ ମଧ୍ୟରେ ଡୁବି ଯାଇଥିଲା। ଏହି ସହରକୁ ଲାୟନ୍ ସିଟି ଭାବରେ ମଧ୍ୟ ସମସ୍ତେ ଜାଣନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ସହର ଆଜି ମଧ୍ୟ ପାଣି ଭିତରେ ଅକ୍ଷୁର୍ଣ୍ଣ ରହିଛି। ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ସମୁଦ୍ର ଭିତରେ ଏଲିଏନ୍ସମାନଙ୍କର ଦୁନିଆ ମଧ୍ୟ ପାଇଥିବାର ଦାବି କରିଛନ୍ତି। ଆଜି ବି ଅଧିକାଂଶ ସାମୁଦ୍ରିକ ଜୀବ ଗଭୀର ମହାସାଗର ଭିତରେ ରହୁଛନ୍ତି, ଯାହା ସହିତ ମଣିଷ ସମାଜ ଅପରିଚିତ। ସମୁଦ୍ର ତଳେ ଥିବା ଜୀବନ ଏକ ବିଜ୍ଞାନ ଭିତ୍ତିକ ଚଳଚ୍ଚିତ୍ର ପରି। ଅଜବ ଗଜବ ଜୀବରେ ଭରପୁର ମହାସାଗର ଯେଉଁ ଜୀବଗୁଡ଼ିକ ଚଳଚ୍ଚିତ୍ରରେ ଦେଖାଯାଉଥିବା ଏଲିଅନ୍ ପରି ଦେଖାଯାଆନ୍ତି, ଏହି ଜୀବମାନଙ୍କ ମଧ୍ୟରୁ ଅଧିକାଂଶ ଗଭୀର ସମୁଦ୍ର ତଳେ ରହିଥାନ୍ତି। କିନ୍ତୁ ବେଳେବେଳେ ସେମାନେ କୂଳକୁ ଆସିଯାଆନ୍ତି, ଆଉ ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି ସାଧାରଣ ଲୋକ। ସେହିପରି କିଛି ଅଦ୍ଭୁତ ଜୀବ ଯାହା ନଜରକୁ ଆସିଥିଲା ଲୋକମାନଙ୍କର, 2013 ମସିହା ଅକ୍ଟୋବର ମାସରେ ଏକ ବିଶାଳ ସ୍କ୍ୱିଡ୍ ସ୍ପେନ୍ର ସମୁଦ୍ର ତଟରେ ଭାସୁଥିବାର ନଜରକୁ ଆସିଥିଲା, ଯାହାର ଆକାର ବିଶାଳକାୟ ଥିଲା। ବହୁ ଶତାବ୍ଦୀ ଧରି ବିଶାଳ ସ୍କ୍ୱିଡ୍ ବିଷୟରେ ବିଭିନ୍ନ କାଳ୍ପନିକ କଥା ଦାବି କରାଯାଉଛି। ପ୍ରାଣୀ ଜଗତରେ ସବୁଠାରୁ ବଡ଼ ଆଖି ହେଉଛି ସ୍କ୍ୱିଡ୍ର। ସେମାନେ ଗଭୀର ପାଣିରେ ରହୁଥିବା ବେଳେ ଖୁବ୍ କମ୍ ପାଣିରୁ ବାହାରକୁ ଆସନ୍ତି। ତେବେ ଲାଇଫ୍ ସାଇନ୍ସର ରିପୋର୍ଟ ଅନୁଯାୟୀ ଅକ୍ଟୋବର 2013ରେ ଦେଖାଯାଇଥିବା ଏହି ସ୍କ୍ୱିଡ୍ର ଲମ୍ବ 13 ଫୁଟରୁ ଅଧିକ ଏବଂ ଓଜନ 660 ପାଉଣ୍ଡ ଅର୍ଥାତ 300ରୁ ଅଧିକ କିଲୋଗ୍ରାମ ଅଟେ। ସେହିଭଳି ଆଉ ଏକ ଘଟଣା ଘଟିଥିଲା ଫିଲିପାଇନ୍ସର ଓରିଏଣ୍ଟାଲ ମିଣ୍ଡୋରା ପ୍ରଦେଶରେ। 2018 ମସିହାରେ ମେ ମାସରେ ସ୍ଥାନୀୟ ବାସିନ୍ଦା ଦେଖିଥିଲେ କିଛି ଏଭଳି ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ହୋଇପଡ଼ିଥିଲେ ଚକିତ। ବିଶେଷଜ୍ଞମାନେ ଏହି ଜୀବକୁ ଯାଞ୍ଚ କିମ୍ବା ଚିହ୍ନଟ କରିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଏହି 20 ଫୁଟ ଲମ୍ବର ଜୀବକୁ ଦ ଗ୍ଲୋବଷ୍ଟର ନାମକରଣ କରିଥିଲେ। ଏହା ଖୁବ୍ ଗନ୍ଧ ହେଉଥିବା ବେଳେ ଶରୀରର ଉପର ଅଂଶ ଜାଲ ଭଳି ରହିଥିଲା। ତେବେ ଏହାକୁ ନେଇ ବୈଜ୍ଞାନିକମାନେ କହିଥିଲେ ଫୁଲିଲା ଭଳି ଦେଖାଯାଉଥିବା ଏହି ଜୀବଟି ହୁଏତ ଏକ ହ୍ୱେଲ୍ର ଅଟେ, ଆଉ ମୃତଦେହ ଡିକମ୍ପୋଜ୍ ହେବା ଯୋଗୁଁ ଶରୀରରେ ଜାଲ ସୃଷ୍ଟି ହୋଇଛି। 2017 ମସିହା ମେ ମାସରେ ଦକ୍ଷିଣ ଆଫ୍ରିକା ଉପକୂଳରେ ଏକ ରହସ୍ୟମୟ ସାମୁଦ୍ରିକ ଜୀବ ଦେଖିବାକୁ ମିଳିଥିଲା। 3ଟି ବିଶାଳକାୟ ଧଳା ସାର୍କ ସମୁଦ୍ରର କୂଳରେ ଭାସୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ବାସିନ୍ଦା। ସମସ୍ତ 3ଟି ସାର୍କଙ୍କର ଲିଭର ଏବଂ ଗୋଟିଏ ହାର୍ଟ ନଥିଲା। ମୃତ୍ୟୁର କାରଣ ଜାଣିବା ପାଇଁ ବୈଜ୍ଞାନିକମାନେ 3 ଗୋଟିଏ ସାର୍କର ଯାଞ୍ଚ କରିଥିଲେ, ଆଉ ମୃତ୍ୟୁର କାରଣ ଥିଲା ଅନ୍ୟ ଏକ ସମୁଦ୍ର ଜୀବ ତଥା ଓର୍କାସ୍। ଓର୍କାସ୍କୁ କିଲର୍ର ହ୍ୱେଲ୍ ମଧ୍ୟ କୁହାଯାଏ। ଏହା ସାର୍କ ଭଳି ଅନ୍ୟ ପ୍ରଜାତି ଉପରେ ଆକ୍ରମଣ କରି ସେମାନଙ୍କର ଅଙ୍ଗକୁ ଖାଇବା ପାଇଁ ବେଶ୍ ପରିଚିତ, ଆଉ ଏହାର ପ୍ରିୟ ଖାଦ୍ୟ ଲିଭର୍ ବୋଲି କୁହାଯାଏ, କାରଣ ଏହା ଚର୍ବି ଏବଂ ପୋଷାକ ତତ୍ତ୍ୱରେ ପରିପୂର୍ଣ୍ଣ। ସେହିପରି ମେ 2021ରେ ଜଣେ ମତ୍ସ୍ୟଜୀବୀ କାଲିଫର୍ଣ୍ଣିଆର କ୍ରିଷ୍ଟାଲ କୋପ୍ ଷ୍ଟେଟ୍ ପାର୍କରେ ଏକ ଆଙ୍ଗ୍ଲର୍ ଫିସ୍ର ଶବ ଦେଖିବାକୁ ପାଇଥିଲେ। ସାଧାରଣତଃ ଏହି ଜୀବମାନେ ଗଭୀର ସମୁଦ୍ରରେ ରହିଥାନ୍ତି। ଏମାନଙ୍କର ଓଜନ ପ୍ରାୟ 914 ମିଟର ହୋଇଥିବା ବେଳେ ଏହା ପାଖାପାଖି 3000 ଫୁଟ ଗଭୀର ପାଣିରେ ମିଳିଥାଏ। ଆଙ୍ଗ୍ଲର୍ ଫିସ୍ ଦେଖିବାକୁ ଖୁବ୍ ଭୟାନକ ହୋଇଥିବା ବେଳେ କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ଏହା ଜୀବିତ ରହିପାରେ। କେବଳ ଗଭୀର ପାଣିରେ ନୁହଁ, ବରଂ ବରଫ ଭଳି ତାପମାତ୍ରାରେ ମଧ୍ୟ ଜୀବିତ ରହିବାରେ ସକ୍ଷମ ଅଟେ ଏହି ଆଙ୍ଗ୍ଲର୍ ଫିସ୍। ରିପୋର୍ଟ ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.sreejagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।